ମାମା ଏ ପାଚିଆ କଇଁଚିରୁ କୁଆଡ଼େ ଯାଉଛୁ? ପାଚିଆ କଇଁଚି କ'ଣ ପାଇଁ ନେଇଯାଉଛି ଆ ଛାତ ଉପରକୁ ତତେ ଦେଖେଇବି। ପାଚିଆ କଇଁଚି ଆଣିବାର ହଉଛି ଦେଖେ ଶାଗ ଯୋଉ ଲଗେଇଥିଲି ଡାଙ୍ଗ ନୁହଁ କି ଆଉ ମା ଫୋପାଡ଼ି ଦଉଥିଲି ଡାଙ୍ଗ ଗୁରା ପୋତି ଦେଇଥିଲି। ଦେଖ ଶାଗ ଗୁରା କେତେ ସୁନ୍ଦର ହେଇନି। କି ଶାଗ? କଳମ ଶାଗ ପା ମା ଶାଗ ବାଛିକି ଡାଙ୍ଗ ଗୁରା ଫୋପାଡ଼ି ଦଉଥିଲେ ମୁଁ ଡାଙ୍ଗ ଲଗେଇ ଦେଇଥିଲି ଶାଗ ଦେଖେ ହେଇଯାଇଛି। ସେ ଆଉ କାଟିବି ଏଠି ହେଇଛି ହେଇ ବାଲ୍ଟିରେ ଦେଖେଇଛି। ଏଇଠି ମେଞ୍ଚେ ହେଇଛି। ଡାଙ୍ଗ ଦେଖନ୍ତୁ ସାଙ୍ଗମାନେ ଶାଗ ଏତିକି ବାହାରିଲା। ଆଉ 2 ଜଣ ତ ଖାଇବେ ଆଳୁ ଗୋଟେ ପକେଇ ଭାଜି ଦେଲେ। ଡାଙ୍ଗ ଫୋପଡ଼ା ହଉଥିଲା ଯଦି ପୋତି ଦେଇଥିଲି ଯଦି ବାହାରି ପଡ଼ିଲା ଆଉ ଅଧିକଟା ଆଉ କ'ଣ ଆଉ ଆଶା କରିବା। ଯେତିକି ତ ମିଳିଲା ସେତିକିରେ ଖୁସି ନା ନାହିଁ।